75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାମରାଜ୍ୟ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା। ରାମରାଜ୍ୟ ଫାଉଣ୍ଡେସନ ପକ୍ଷରୁ ସହର ଉପକଣ୍ଠ କୁରୁଡ଼ାସ୍ଥିତ ସମ୍ଭାଗ ଭବନରେ 75ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ରାଜ୍ୟସ୍ତରୀୟ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଭାରତର ସଂହତି ଅଖଣ୍ଡତା ଓ ସାର୍ବଭୌମତା ରକ୍ଷା କରିବାରେ ନାଗରିକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଗୌରୀ ରଥ, ଭଗବାନ ଖଣ୍ଡେଲୱାଲ, ଉପେନ୍ଦ୍ର ବିଶ୍ୱାଳ, ଶିରିଷ ହାତୀ, କେଶୁଦାସ, ଅରବିନ୍ଦ ବାରିକ, ସତ୍ୟବ୍ରତ ପଣ୍ଡା, ଆର୍ୟନ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ ରାମରାଜ୍ୟ ଫାଉଣ୍ଡେସନର ସଚେତନତା ଭିତ୍ତିକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ନିର୍ମିତ ଏକାଧିକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ରାମରାଜ୍ୟ ଫାଉଣ୍ଡେସନର ସଭାପତି ରଶ୍ମିରଞ୍ଜନ ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ରାମରାଜ୍ୟ ଫାଉଣ୍ଡେସନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେଇଟା ହେଉଛି ଭାରତର ଯୁବକମାନଙ୍କ ମଧ୍ୟରେ ଦେଶଭକ୍ତି ତଥା ହିନ୍ଦୁତ୍ୱ ନିଷ୍ଠାର ଜାଗରଣ କରିବା। ତେଣୁ ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଉଛି ଅଖଣ୍ଡ ଭାରତ ସଂକଳ୍ପ ଦିବସ, ଭାରତର ବିଭାଜନ ହେବା ପୂର୍ବରୁ ଭାରତର ସ୍ଥିତି କ'ଣ ଥିଲା ଏକଥା ଭାରତର ଯୁବକମାନେ ଜାଣନ୍ତୁ, ସେମାନେ ତା କଥା ଅନୁଭବ କରନ୍ତୁ, ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାହୋଇଛି। କାରଣ ସ୍ୱାଧୀନତା ପରେ ଆମେ ସମସ୍ତେ ସ୍ୱାଧୀନତା ମନେ ରଖିଲୁ କିନ୍ତୁ ବିଭାଜନକୁ ଭୁଲିଗଲୁ, କିନ୍ତୁ ଜନ୍ମ ମୃତ୍ୟୁର ମାନେ ଚକ୍ରରୁ ବନ୍ଧନରୁ ମୁକ୍ତି ପାଇକି ମୋକ୍ଷ ପ୍ରାପ୍ତି କରିବା ପାଇଁ ଇଚ୍ଛା ରଖୁଥିବା ହିନ୍ଦୁ ସମାଜ, ଭାରତୀୟ ସମାଜ କେବଳ ସ୍ୱତନ୍ତ୍ରତାରେ ଖୁସି ନ ହେବା ଉଚିତ। ଭାରତର ଯେଉଁ ବିଭାଜନ ହୋଇଛି ସେ ବିଭାଜନକୁ କେମିତି ଭୁଲ ପ୍ରମାଣିତ କରିକି ପୁଣି ଭାରତରେ ଅଖଣ୍ଡ ହେବ, ଭାରତ ପୁଣି ବିଶ୍ୱଗୁରୁ ହେବ, ଏଥିପାଇଁ ପ୍ରୟାସ କରିବା ଦରକାର। ଆଉ ଏ ପ୍ରୟାସ କରିବା ପାଇଁ ଭାରତର ଯୁବକମାନଙ୍କର ସଶକ୍ତ ଆଉ ଏ ବିଷୟରେ ଜ୍ଞାନ ପାଇବା ଆବଶ୍ୟକ ରହିଛି। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭାରତର ଯୁବକମାନଙ୍କୁ ଏ ସନ୍ଦେଶ ଦେଉଛି ଯେ ଭାରତର ଅଖଣ୍ଡତା ବହୁତ ଆବଶ୍ୟକତା ଅଛି। ଯେଭଳିଆ ଅମାବାସ୍ୟା ପରେ ପୂର୍ଣ୍ଣିମା ଆସେ, ଚନ୍ଦ୍ର ଧୀରେ ଧୀରେ ଖଣ୍ଡିତ ହୋଇକି ଯାଏ, ପୁଣି ସେ ଖଣ୍ଡିତ ଚନ୍ଦ୍ର ଧୀରେ ଧୀରେ ପୂର୍ଣ୍ଣ ହୋଇକି ଯାଏ, ଠିକ ସେହିଭଳିଆ ଭାରତର ପୂର୍ଣ୍ଣ ହେବା ଏ ଶାଶ୍ୱତ ଚିରନ୍ତନ, ଆକୁ କେହି ଅଟକି ପାରିବେନି। ତେଣୁ ଭାରତ ଦିନେ ଦିନେ ଅଖଣ୍ଡ ହେବ, ଭାରତ ଦିନେ ଦିନେ ପୂର୍ଣ୍ଣ ଶାଶ୍ୱତ ହେବ, ଏ କଥା ଭାରତର ଯୁବକମାନେ ଜାଣନ୍ତୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଛି।